ସବୁଦିନ ସକାଳେ ତୁମ ପାଖରେ ଦୁଇଟା ଅପସନ୍ ଥାଏ। ସେମିତି ଶୋଇକି ସ୍ୱପ୍ନ ଦେଖୁଥାଅ କିମ୍ବା ନିଜ ସ୍ୱପ୍ନକୁ ସତ କରିବା ପାଇଁ ତୁରନ୍ତ ସେ ବିସ୍ତରକୁ ଛାଡ଼ିଦିଅ। ଚଏସ୍ ତୁମ ହାତରେ। ଯାହା ତୁମେ ଆଜି ଚଏସ୍ କରିବ, ତା ରେଜଲ୍ଟ ତୁମକୁ ଆସୁଥିବା ସମୟରେ ମିଳିଯିବ। ମୋତେ ଜଣା ନାହିଁ ଆପଣ ଏ ଭିଡ଼ିଓ କେଉଁଦିନ ଦେଖୁଛନ୍ତି, କିନ୍ତୁ ଯେତେବେଳେ ମୁଁ ଏ ଭିଡ଼ିଓ ବନାଉଛି, 2023 ଆସିବାରେ 1 ମାସ 21 ଦିନ ବାକି ଅଛି। ଯଦି ଜୀବନରେ କିଛି କରିବାର ଅଛି, ଜୀବନରେ କିଛି ସଂକଳ୍ପ ନେବାର ଅଛି, କ'ଣ ତାହା ଆମେ 2023 ଆସିବା ପରେ ନେବା? ସେ ପର୍ଯ୍ୟନ୍ତ କ'ଣ ଆମେ ଜୀବନକୁ ବର୍ବାଦ କରିଥିବା? ବିଲକୁଲ ନାହିଁ। ଆପଣମାନେ ଭାବିଛନ୍ତି 2023 ଆସିବା ପରେ ନିଜକୁ ବଦଳେଇ ଦେବି, କିନ୍ତୁ କେମିତି? ପ୍ରତିଦିନ 8ରୁ 10 ଘଣ୍ଟା ପଢ଼ିବି, ସକାଳୁ ଜଲ୍ଦି ଉଠିବି, ଡେଲି ଏକ୍ସରସାଇଜ୍ କରିବି, ଏ ହାବିଟ୍ ଡେଭଲପ୍ କରିବି, ଫୋନ୍ ଚଲାଇବା କମ୍ କରିଦେବି, କେବଳ ନିଜ ଗୋଲ୍ ଉପରେ ଫୋକସ୍ ରଖିବି ଆଉ ସବୁ ଖରାପ ଅଭ୍ୟାସ ଛାଡ଼ିଦେବି। ଏସବୁ ଆପଣ 2022ରେ ମଧ୍ୟ ଭାବିଥିଲେ। କ'ଣ ତାହା ଆପଣ ଫଲୋ କରୁଛନ୍ତି କି? ନାହିଁ ନା? କ'ଣ ପାଇଁ? କାରଣ ଆପଣ ସମୟର ଅପେକ୍ଷା କରିଥିଲେ ଆଉ ଏବେ ମଧ୍ୟ କରୁଛନ୍ତି ଯେ ଏହା ହେଲା ପରେ ହିଁ ମୁଁ ଏହା କରିବି। ଗୋଟେ କଥା ମନେ ରଖିବ, କିଛି ବି କାମ କରିବା ପାଇଁ କୌଣସି ବି ଫିକ୍ସ ଟାଇମ୍ ନଥାଏ। ସେ ସକାଳ ହଉ କି ସନ୍ଧ୍ୟା, ଦିନ ହଉ କି ରାତି, କୌଣସି ବି ଫିକ୍ସ ଟାଇମ୍ ନଥାଏ। କୌଣସି ବି କାମ କରିବା ପାଇଁ କେବଳ ଗୋଟେ ଫିକ୍ସ ଟାଇମ୍ ଅଛି, ତାହା ହେଲା ଏବେ, ବର୍ତ୍ତମାନ। ସେ ଲୋକ ଯେଉଁମାନେ 2023 ଆସିବା ପରେ କିଛି କରିବା ଆରମ୍ଭ କରିବେ ଆଉ ସେ ଲୋକ ଯେଉଁମାନେ ଏ ଭିଡ଼ିଓ ଜଷ୍ଟ ଦେଖିବା ପରେ ତାହା କରିବା ଆରମ୍ଭ କରିବେ, ଯାହା 2023 ଆସିବା ପରେ କରିବେ ବୋଲି ଭାବିଥିଲେ, ଏହାର ରେଜଲ୍ଟ କ'ଣ ମିଳିବ? ଆପଣମାନେ ସେ ଲୋକମାନଙ୍କଠୁ 1 ମାସ 21 ଦିନ ଆଗକୁ ଚାଲିଯିବେ, ଯେଉଁମାନେ 2023 ଆସିବା ପରେ କିଛି କରିବା ଆରମ୍ଭ କରିବେ। ସବୁ ମଣିଷ ନିଜ ଜୀବନରେ ସବୁ କିଛି କରିବ ତାହା ଜରୁରୀ ନୁହେଁ, କିନ୍ତୁ ନିଜ ଫିଲ୍ଡରେ ସକ୍ସେସ୍ ହେବା ପାଇଁ ସବୁ କିଛି କରିବା ଦରକାର। ମୁଁ ଆପଣଙ୍କୁ ଇଏ କହୁନି କି ବୁକ୍ ପଢ଼ନି। ସେ ବୁକ୍ ପଢ଼ ଯାହା ତୁମ ନିଜ ଫିଲ୍ଡରେ ତୁମକୁ ସକ୍ସେସ୍ ଦେଇପାରିବ, ଯିଏ ଆକ୍ଚୁଆଲି ତୁମ ଜୀବନରେ କିଛି ଭ୍ୟାଲୁ ଆଡ଼୍ କରିପାରିବ, ସେମିତି ବୁକ୍ ପଢ଼। ଯଦି ଆପଣ ଭାବିଥିଲେ ଗୋଟେ ଦିନରେ 8ରୁ 10 ଘଣ୍ଟା ପଢ଼ିବା ପାଇଁ, 5 ମିନିଟ୍ ହଉ, କିନ୍ତୁ ପଢ଼ିବା ଷ୍ଟାର୍ଟ କର। ଯଦି ତୁମେ ଖରାପ ଅଭ୍ୟାସ ଡ୍ରିଙ୍କିଂ, ସ୍ମୋକିଂ ଛାଡ଼ିବା ପାଇଁ ଭାବିଛ, ଆଜିଠୁ ହିଁ 10-10% କମେଇବା ଷ୍ଟାର୍ଟ କରିଦିଅ। ଆଉ ସମୟର ଅପେକ୍ଷା କରନି, କାରଣ ସମୟ କାହାରି ବି ଅପେକ୍ଷା କରେନି। ଭଗବାନଙ୍କ ଭରସାରେ ବସନି। କ'ଣ ଜଣା ଅଛି, ଭଗବାନ ତୁମ ଭରସାରେ ବସିଥିବେ। କେତେବେଳେ ତୁମେ କିଛି କରିବା ଷ୍ଟାର୍ଟ କରିବ ଆଉ ଭଗବାନ ତୁମ ସାଥ ଦେବେ। ଜୀବନରେ ସକ୍ସେସ୍ ହେବା କଷ୍ଟ ହୋଇଥାଏ, କିନ୍ତୁ ଯେତେ ବଡ଼ କଷ୍ଟ ସେତେ ବଡ଼ ସକ୍ସେସ୍ ହେଇଥାଏ। ତୁମ ସ୍ୱପ୍ନ ବହୁତ ବଡ଼, କାହାର ୱେଟ୍ ନ କରି ତାକୁ ପୁରା କର। ଆଉ ତୁମ ସମସ୍ତଙ୍କ ସ୍ୱପ୍ନ ପାଇଁ I wish you all the best. ଯଦି ଆପଣଙ୍କର କିଛି କ୍ୱେଶ୍ଚିନ୍ ଅଛି, କିଛି ପ୍ରୋବ୍ଲେମ୍ ଅଛି, ଆପଣ କମେଣ୍ଟ କରନ୍ତୁ। ମୁଁ 100% ଚେଷ୍ଟା କରିବି ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ଯଦି ଏହି ଭିଡ଼ିଓ ଦେଖିକି ଟିକେ ବି ମୋଟିଭେସନ୍ ମିଳିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ମିଳିବି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।